ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ଜମା ବି ଠିକ୍ ନୁହଁ। ଆପଣମାନେ ମୋ କଣ୍ଠସ୍ୱର ଶୁଣିକି ତ ଜାଣି ହିଁ ପାରୁଥିବେ। ଆଉ ଏଇଟା ମୋ ଭିଡ଼ିଓରେ ଆପଣମାନଙ୍କୁ ଯେଉଁଟା ଦେଖାଉଛି, ଏଇ ଜିନିଷଟା ନା କ'ଣ, ନିହାତି ଭାବରେ କମେଣ୍ଟସରେ କହିବେ। କମେଣ୍ଟସରେ କହିବା ପୂର୍ବରୁ ହିଁ ଆଗକୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ମୁଁ ହିଁ କହିଦେବି ଏଇଟା କ'ଣ। ଏଇଟା ହେଉଛି ଗୋଟେ ପ୍ରକାର ଛତୁ। ଆଉ ଦେଖନ୍ତୁ, ପୁରା ପୁରି କାଦୁଆ କାଦୁଆ ଛତୁ ଥିଲା। ମାନେ କାଦୁଆ ନୁହଁ, ମାନେ ମାଟି ସାଲୁ ବାଲୁ ଛତୁ। ଏଇଟା ମାଟି ତଳେ ହୁଏ, ଫୁଟେ କି ଫଳେ, ଯାହା କହିପାରିବେ। ତ ଏଇଟା ନାଁ ହେଉଛି ରୁଟକା ଛତୁ। ମାନେ ଏପଟେ ଆମର କେଉଁଝର ସାଇଡ଼୍ରେ ୟାର ଦାମ ପୁରାପୁରି ମାନେ ଆକାଶ ଛୁଆଁ ଦାମ, 1200 1300 ଟଙ୍କା ଲେଖା କିଲୋ। ଆପଣଙ୍କ ଏରିଆରେ ଏଇ ଛତୁ ଆପଣମାନେ ଖାଇଛନ୍ତି କି ନାହିଁ, କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି, ନିହାତି ଭାବରେ କମେଣ୍ଟସରେ କହିବେ। ଏଇ ଛତୁ ତ ଆମମାନଙ୍କୁ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟା କେବଳ ଏଇ ବର୍ଷା ଦିନରେ ହିଁ ଏଇ ଛତୁ ମିଳେ ଆଉ ସବୁବେଳେ ଏଇ ଛତୁ ମିଳେନି। ତ ସେଥିପାଇଁ ୟାର ରେଟ୍ ବି ବହୁତ ଅଧିକ। ତ ଆପଣମାନେ କିଏ ଖାଇଛନ୍ତି ରୁଟକା ଛତୁ, ନିହାତି ଭାବରେ କମେଣ୍ଟସରେ କହିବେ। ଆଉ ଏଇଟା ସଫା ହେଇଗଲା। ଦେଖନ୍ତୁ, ସଫା ହେଇଗଲା ପରେ ତାକୁ ଆମେ, ବହୁତ ଟାଇମ୍ ଲାଗେ ଆଜ୍ଞା ସଫା କରିବା ପାଇଁ, ବହୁତ ଟାଇମ୍ ଲାଗେ ସଫା କରିବା ପାଇଁ। ତ ସଫା କରିସାରିଲା ପରେ ଭଲ କି 4ରୁ 5 ଥର ଧୋଇ ଧାଇ ସାରିଲା ପରେ ତାକୁ ଏବେ ଆମର ତରକାରୀ କରାହେଉଛି। ତରକାରୀ ବାସ୍ କିଛି ନୁହଁ, ଆପଣ ଯେମିତି ମଟନ୍ ଚିକେନ୍ କଷିଲା ବେଳେ ଯେମିତି ମସଲା କଷନ୍ତି, ଆଉ ଚିକେନ୍ ମସଲା ତ ସବୁ ଜିନିଷରେ ମ୍ୟାଣ୍ଡାଟୋରି ପଡ଼ିବ ହିଁ ପଡ଼ିବ। ଚିକେନ୍ ମସଲାଟା ଟିକେ ପଡ଼ିଲେ ଟିକେ ଫ୍ଲେଭରଫୁଲ୍ ହେଇଯାଏ ନା। ତ ଆମର ଅଛି, ସବୁ ଜିନିଷରେ ଆମେ ଟିକେ ଚିକେନ୍ ମସଲା ପକାଇଦେଲେ ବଢ଼ିଆ ଲାଗିବ। ତ ଏଇଟା ଆମର, ଆପଣ ଯେମିତି ଚିକେନ୍ ମଟନ୍ କଷନ୍ତି, ଏଇଟା ବି ସେମିତି କଷିକି ତରକାରୀ କରିବେ, ପୁରା ମସ୍ତ ଲାଗିବ। ମଟନ୍ ଚିକେନ୍ଠୁ ବି ଆହୁରି ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗେ ପର୍ସନାଲି। ଆପଣମାନଙ୍କୁ କେମିତି ଲାଗେ ତ ମୁଁ ଜାଣିନି। ଆପଣମାନେ କମେଣ୍ଟରେ କହିଲେ ହିଁ ଜାଣିପାରିବି ଯେ ମୁଁ କେମିତି ଲାଗେ, କେମିତି ନ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ। କଳା ଧଳା, କଳା ଧଳା ମିଶିକି ଆସେ। ବହୁତ ଜଣ କୁହନ୍ତି ଧଳା ଭଲ ଲାଗେ, ବହୁତ ଜଣ କୁହନ୍ତି କଳା ଭଲ ଲାଗେ। କିନ୍ତୁ ମୁଁ କହିବି ମୋତେ ଧଳା କଳା ଉଭୟ ଭଲ ଲାଗେ। ମାନେ ରୁଟକା ଛତୁର ଯେଉଁ ଭିତର ଅଂଶଟା ଥାଏ। ଆଉ ମୁଁ ରୋଷେଇ କରୁଛି ବୋଲି ଜାଣିବେ କେମିତି? ନହେଲେ ମୋ ମୁହଁଟା ନ ଦେଖିଲେ ତ ଆପଣମାନେ ଜାଣିପାରିବେନି ନା ମୁଁ ରୋଷେଇ କରୁଛି ବୋଲି। ଏଇ ଦେଖନ୍ତୁ, ମୁଁ ହିଁ ରୋଷେଇ କରୁଛି। ଆଉ ବ୍ୟାକ୍ କ୍ୟାମେରାରେ ମୁଁ ହିଁ ଡଙ୍କି ଖୁସୁନି ମାରୁଥିଲି। ନହେଲେ ଆପଣମାନେ ଭାବେ ଇଏ ବାସ୍ ଖାଲି ଭିଡ଼ିଓ କରୁଛି, ରୋଷେଇବାସ କିଛି କରୁ ହିଁ ନାହିଁ। ନାଇଁ ନାଇଁ, ଦେଖନ୍ତୁ, ପ୍ରୁଫ୍ ସହ ମୁଁ ହିଁ ରୋଷେଇ କରୁଥିଲି। ହେଲା, ନହେଲେ ଜାଣିବେ କେମିତି ଯେ ମୁଁ ରୋଷେଇ କରୁଥିଲି କି ଆଉ କିଏ ରୋଷେଇ କରୁଥିଲା? ତ ମୋତେ ଧଳା କଳା ରୁଟକା ଦୁଇଟା ଯାକ ଭଲ ଲାଗେ। ବହୁତ ଜଣଙ୍କୁ ଭଲ ଲାଗେନି, ବହୁତ ଜଣ କୁହନ୍ତି କଳାଟା ଖାଆନ୍ତିନି। କିନ୍ତୁ ସେମିତି ନୁହଁ, କଳା ବି ଖାଆନ୍ତି, ଧଳା ବି ଖାଆନ୍ତି, ଦୁଇଟା ଯାକ ବହୁତ ବଢ଼ିଆ ଲାଗେ। ଏଇ ଦେଖନ୍ତୁ, ଆମର ପୁରାପୁରି ମିଲ୍ ରେଡ଼ି। ଉଷୁନା ଭାତ, କଲରା ଆଳୁ ଚିପ୍ସ, ଏଇଟା ଆମର ପୁରା ଛତୁ କଷା, ଡାଲି। ଏପଟେ ଛତୁଟାକୁ ଏଇଟା ଆମର ମୋ ଶାଶୁ ଏଇଟା ଗୋଟେ ରୋଷେଇ କରିଥିଲେ, ଏ ପରିବା ଫରିବା ଦେଇକି।